ଓଡ଼ିଶାର ନଦୀଗୁଡ଼ିକରେ ଆଉ ଜଳ ନୁହେଁ ପ୍ରବାହିତ ହେଉଛି ଜହର ପିଇବା ତ ଦୂରର କଥା ବ୍ୟବହାର ଉପଯୋଗୀ ମଧ୍ୟ ନୁହେଁ ଓଡ଼ିଶାରେ ପ୍ରବାହିତ ନଦୀଗୁଡ଼ିକର ପାଣି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏଭଳି ଚାଞ୍ଚଲ୍ୟକର ଖୁଲାସା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ପରିବେଶବିତ୍ ଏହାକୁ ନେଇକି ଆଜିର ଆଲୋଚନା ସେଭ୍ ରିପୋର୍ଟ ଆମ ରାଜ୍ୟ ଦେଇ ପ୍ରବାହିତ କୌଣସି ବି ନଦୀର ଜଳ ବ୍ୟବହାର ଉପଯୋଗୀ ନୁହେଁ ପିଇବା ତ ଦୂରର କଥା ଗାଧୋଇବା ଉପଯୁକ୍ତ ମଧ୍ୟ ନୁହନ୍ତି ନଦୀର ଜଳ ଦିନଚର୍ଯ୍ୟା ଜୀବନ ଧାରଣ ପାଇଁ ପ୍ରତିଦିନ କୋଟି କୋଟି ଲୋକ ନିର୍ଭର କରୁଥିବା ନଦୀ ଜଳ ପାଲଟିଛି ମୃତ୍ୟୁର ସ୍ରୋତ ରାଜ୍ୟରେ ପ୍ରବାହିତ ପ୍ରମୁଖ 12ଟି ନଦୀର ପ୍ରାୟ 84ଟି ସ୍ଥାନରେ ଜଳର ମାନ ପରୀକ୍ଷା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗମ୍ଭୀର ବିଷୟ ହେଲା ଦିନକୁ ଦିନ ବଢ଼ୁଛି ନଦୀ ଜଳ ପ୍ରଦୂଷଣର ମାତ୍ରା ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି ଦେଖିବା ରିପୋର୍ଟ ଦିନେ ଥିଲା ଜୀବନଧାରା ଆଜି ପାଲଟିଛି ଜୀବନ ନାଶକ ଦିନେ ଥିଲା ନିର୍ମଳ ଓ ସ୍ୱଚ୍ଛ ଆଜି ପ୍ରଦୂଷିତ ଓ ବିଷାକ୍ତ ଦିନେ ଅମୃତର ଧାରା ଥିବା ନଦୀଗୁଡ଼ିକ ଏବେ ପାଲଟିଛନ୍ତି ବିନାଶର ସ୍ରୋତ ପ୍ରତିଦିନ ଆମ ଭିତରୁ ଅନେକ ବ୍ୟବହାର କରୁଥିବା ଜଳସ୍ରୋତ ବାବଦରେ ଇଏ ଏକ ଏମିତି ସତ ଯାହାକୁ ଗ୍ରହଣ କରିବା କଷ୍ଟକର ଆମ ରାଜ୍ୟ ଦେଇ ପ୍ରବାହିତ ଗୋଟିଏ ବି ନଦୀର ପାଣି ବ୍ୟବହାରଯୋଗ୍ୟ ନୁହେଁ ପିଇବା କଥା ଦୂରେ ଥାଉ ଗାଧୋଇବା ପାଇଁ ବି ଉପଯୁକ୍ତ ନୁହେଁ ସବୁ ନଦୀର ଜଳ ଅତ୍ୟନ୍ତ ପ୍ରଦୂଷିତ କ୍ରମାଗତ ଭାବେ ନଦୀ ଜଳରେ ମିଶୁଛି ହାନିକାରକ ରାସାୟନିକ ଦିନକୁ ଦିନ ବଢ଼ୁଛି ପ୍ରଦୂଷଣ ମାତ୍ରା ସଙ୍ଗୀନ ହେଉଛି ସ୍ଥିତି ଏଭଳି ସତର୍କ ସୂଚନା ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଅନୁସାରେ ରାଜ୍ୟ ଦେଇ ଯାଇଥିବା ସବୁ ନଦୀର ଜଳର ମାନ ସି ଶ୍ରେଣୀର ପ୍ରଦୂଷଣ ନିୟମ ଅନୁସାରେ କେବଳ ଏ ଓ ବି ଶ୍ରେଣୀର ନଦୀ ଜଳ ବ୍ୟବହାର ଉପଯୋଗୀ ନଦୀ ଜଳରେ ନିୟମିତ ଭାବେ ଅକ୍ସିଜେନ୍ ଡିମାଣ୍ଡର ପରିମାଣ କମୁଛି କ୍ରମାଗତ ଭାବେ 12ଟି ମୁଖ୍ୟ ନଦୀର 84ଟି ସ୍ଥାନରେ ପରୀକ୍ଷା ପରେ ମିଳିଛି ଏ ତଥ୍ୟ ସହରର ଲୋକ ସଂଖ୍ୟା ଯେହେତୁ ବହୁତ ବଢ଼ିଯାଇଛି ସହରର ଯାହା ୱେଷ୍ଟ ୱାଟର ଜେନେରେସନ୍ ହେଉଛି ସେ ୱେଷ୍ଟ ୱାଟର ଗୁଡ଼ାକ ସବୁ ଅନ୍ଟ୍ରିଟେଡ୍ ୱେଷ୍ଟ ୱାଟର ସବୁ ନଦୀରେ ମିଶିଯାଉଛି ଯେଉଁଟାକି ମୁଖ୍ୟ କାରଣ ନଦୀର ୱାଟର କ୍ୱାଲିଟି ଡିଟୋରେଟ୍ କରିବାର ବ୍ରାହ୍ମଣୀ ରାଜ୍ୟର ସର୍ବାଧିକ ପ୍ରଦୂଷିତ ନଦୀ ପ୍ରାୟ 40,000 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଥିବା ବ୍ରାହ୍ମଣୀ ନଦୀର ଅବବାହିକାରେ ମାତ୍ରାଧିକ ଭାବେ ଶିଳ୍ପ ନିର୍ଗତ ଆବର୍ଜନା ମିଶୁଥିବାରୁ ସ୍ଥିତି ସଙ୍ଗୀନ ହେଉଛି ଯାହା ଜଳଚର ଜୀବ ଓ ଜୈବ ବିବିଧତାକୁ ନଷ୍ଟ କରୁଛି ଯେତିକି ପରିମାଣର ଜଳର ଆବଶ୍ୟକତା ରହିଛି ସମୟକ୍ରମେ ଜଳର ପରିମାଣ କମି କମି ଆସୁଛି କ୍ଲାଇମେଟ୍ ଚେଞ୍ଜ ଗ୍ଲୋବାଲ ୱାର୍ମିଂର ପ୍ରଭାବ ହେଉ ବା ଜନସଂଖ୍ୟାର ବହୁଳ ବୃଦ୍ଧି ଯୋଗୁଁ ଜଳର ଆବଶ୍ୟକତା ପୂରଣ କରିବା ପାଇଁ ବର୍ତ୍ତମାନ ସମସ୍ୟା ଦେଖାଦେଇଛି ପରିବେଶବିତ୍ ଦେଇଛନ୍ତି ଚେତାବନୀ ଏଭଳି ସ୍ଥିତି ଲାଗି ରହିଲେ ଆଗକୁ କେବଳ ବ୍ରାହ୍ମଣୀ ନୁହେଁ ସବୁ ନଦୀ ଜଳ ସହ ନଦୀ କୂଳବର୍ତ୍ତୀ ଭୂତଳ ଜଳ ମଧ୍ୟ ପାଲଟି ଯିବ ବିଷାକ୍ତ ଆଉ ଏସବୁ ନଦୀର ପାଣି ପାଲଟିବ ଘାତକ ରୋଗର ବାହକ ଦିନକୁ ଦିନ ସି କାଟେଗୋରୀ ଯାଇକି ଡି କାଟେଗୋରୀ ହେଇପାରିବ ଏବଂ ପଲ୍ୟୁସନ୍ ଲେବୁଲ୍ ବଢ଼ିବ ଏବଂ ବିଭିନ୍ନ ଟାଇପ୍ର ଡିଜିଜ୍ ପର୍ଟିକୁଲାର ସ୍କିନ୍ ଡିଜିଜେସ୍ ଏବଂ ସ୍କିନ୍ କ୍ୟାନ୍ସର କିମ୍ବା ଆପଣଙ୍କ ରେସ୍ପିରେଟରୀ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ପର୍ଟିକୁଲାର ଗେଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍ ସେଗୁଡ଼ା ବେଶୀ ଦେଖାଯିବ କୋଟି କୋଟି ଲୋକଙ୍କ ଦିନଚର୍ଯ୍ୟା ଓ ଜୀବନ ଧାରଣର ମାଧ୍ୟମ ଏବେ ନିଜେ ଖୋଜୁଛି ଜୀବନର ସତ୍ତା ରାଜ୍ୟରେ କେବଳ କାଗଜ କଲମରେ ଚାଲିଛି ନଦୀ ଜଳ ପ୍ରଦୂଷଣ ରୋକିବା କାର୍ଯ୍ୟକ୍ରମ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମନୋଜ ଜେନା ଇଟିଭି ନ୍ୟୁଜ୍ ଜଳ ଆଉ ଜୀବନ ନୁହେଁ ଜଳ ହୋଇଯାଇଛି ଜହର ଇଏ ଓଡ଼ିଶାର ଚିତ୍ର ଗୋଟିଏ ଦୁଇଟି ନୁହେଁ ସବୁ ନଦୀର ସ୍ଥିତି ଏଭଳି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ କାଟାଗୋରୀ କରାଯାଇଛି ସି କାଟାଗୋରୀରେ ଆସୁଛି ସମସ୍ତ ନଦୀର ପାଣି ତ ଏ ପ୍ରସଙ୍ଗରେ ଆଲୋଚନା କରିବା କାହିଁକି ଏଭଳି ସ୍ଥିତି ଏବଂ ଏଥିରୁ ନିରାକରଣ ରହିଛି କି ୟାକୁ ଯଦି ଏଭଳି ସ୍ଥିତି ଜାରି ରହେ ତାର କ'ଣ କୁପରିଣାମ ଭୋଗିବାକୁ ପଡ଼ିବ ଆମମାନଙ୍କୁ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପରିବେଶବିତ୍ ଶ୍ରୀତ ସୁନ୍ଦର ନାରାୟଣ ପାତ୍ର ଶ୍ରୀତ ପାତ୍ର ଆପଣଙ୍କୁ ସ୍ୱାଗତ ପ୍ରଥମେ ଜାଣିବାକୁ ଚାହିଁବୁ ଯେଉଁ କଥା କୁହାଯାଉଛି ସି କାଟାଗୋରୀ ବର୍ତ୍ତମାନ ଆସୁଛି ସବୁ ନଦୀଗୁଡ଼ିକର ପାଣି ଏ ବି ସି ଡି ଏହାର ଏଇ ଯେଉଁ ମାନ ନିର୍ଦ୍ଧାରଣ କରାଯାଇଛି କେଉଁ ଆଧାରରେ କରାଯାଇଛି ଏବଂ ସିଟା କେତେ ବିପଦପୂର୍ଣ୍ଣ
ତେଣୁ ତାର ତ ବିଭିନ୍ନ ମାନ ରହିଛି। ତେବେ ଓଡ଼ିଶା କଣ୍ଟେକ୍ସଟରେ ଆମେ କହିବା, ଓଡ଼ିଶାର ସବୁ ନଦୀ ସି କ୍ୟାଟେଗୋରୀ, ଓକେ। ତେଣୁ ସେଗୁଡ଼ା ଗଙ୍ଗା, ବ୍ରହ୍ମପୁତ୍ର ବଡ଼ ବଡ଼ ନଦୀ ଅଛି, ଟ୍ରିଟମେଣ୍ଟ କରିକି ବି ତା ଭିତରେ ପାଣି ଛାଡ଼ିକି ବ୍ୟବହାର କରିହେବ, ତ ସେଗୁଡ଼ା ସବୁ କ୍ୟାଟେଗୋରୀ ରହିଛି। କିନ୍ତୁ ଓଡ଼ିଶାରେ ଯେତେ ନଦୀ ରହିଛି ସବୁ ସି କ୍ୟାଟେଗୋରୀ ରହିଛି। ଏଇ ଟିକେ ଆଗରୁ ଆପଣଙ୍କର ଆଲୋଚନା ମୁଁ ଶୁଣୁଥିଲି, ସବୁ ନଦୀର ପାଣି ବର୍ତ୍ତମାନ ବ୍ୟବହାର ଉପଯୋଗୀ ନୁହେଁ। ବ୍ୟବହାର ଅର୍ଥ ଆମେ ପିଇବା ପାଇଁ ବ୍ୟବହାର କରିଥାଉ, ଗାଧୋଇବା ପାଇଁ ବ୍ୟବହାର କରିଥାଉ, ଚାଷ ପାଇଁ ବ୍ୟବହାର କରିଥାଉ, ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ଏଇ ଯେଉଁ ଜଳ ବ୍ୟବହାର ଉପଯୋଗୀ ନାହିଁ, ଏଥିପାଇଁ କିଏ ଦାୟୀ? ସମଗ୍ର ମାନବ ସମାଜ ବି ଦାୟୀ। ଆପଣ ହୁଏତ କହିପାରନ୍ତି ଯେ ରାଜ୍ୟ ସରକାରଙ୍କର ପରିବେଶ ବିଭାଗ ଅଛି, କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରଣାଳୟ ରହିଛି ସେଭଳି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେନ୍ଦ୍ରୀୟ ସ୍ତରରେ ଅଛି, ରାଜ୍ୟ ସ୍ତରରେ ଅଛି, ତଥାପି କାହିଁକି ପାଣିର ମାନ କମିଯାଉଛି? ତାର ଏକମାତ୍ର କାରଣ ହେଉଛି ଏଇ ଯେଉଁ ନୀତି ନିୟମ ପ୍ରଣୟନ କରାଯାଇଛି, କଡ଼ାକଡ଼ି ତାକୁ ଲାଗୁ କରାହେଉନି। ତା ସହିତ ଜନମାନସରେ ଯେଉଁ ସଚେତନତା ଜାଗ୍ରତ ହେବା କଥା ସେଥିରେ ଯଥେଷ୍ଟ ଅଭାବ ରହିଛି। ତା ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ, ଯାହାଙ୍କର କର୍ତ୍ତବ୍ୟ ହେଉଛି କଡ଼ାକଡ଼ି ଭାବରେ ଆକୁ ଏନ୍ଫୋର୍ସମେଣ୍ଟ କରିବା, ସେଇଟା ହେଇପାରୁନାହିଁ। ମୁଁ ଏଠି ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇପାରେ। ଦେଖନ୍ତୁ, 1980 ଭାରତ ସରକାର ଅନୁଭବ କଲେ ଯେ ଭାରତବର୍ଷରେ ଯେତେ ନଦୀ ଅଛି ସବୁଗୁଡ଼ାର ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ସେ ସେଠୁ ନଦୀ ଜଳର ମାନ ନିର୍ଦ୍ଧାରଣ କରିବା ପାଇଁ ଚାହିଁଲେ। ପ୍ରଥମ ଥର ପାଇଁ 1986 ଗୋଟାଏ ଭାରତ ସରକାରଙ୍କ ଚିନ୍ତା ହେଲା ଯେ ଗଙ୍ଗା ନଦୀକୁ ସଫା କରିବା, ଗଙ୍ଗା ଏକ୍ସନ୍ ପ୍ଲାନ୍। ତାପରେ ଦ୍ୱିତୀୟ ଫେଜ୍ରେ ନ୍ୟାସନାଲ୍ ରିଭର୍ କନ୍ଜର୍ଭେସନ୍ ପ୍ରୋଗ୍ରାମ୍ ବା ନ୍ୟାସନାଲ୍ ରିଭର୍ କନ୍ଜର୍ଭେସନ୍ ପ୍ଲାନ୍, ଏମିତି ଗୋଟେ କାର୍ଯ୍ୟକ୍ରମ କରାଗଲା ଯେଉଁଥିରେ କି 35 ନଦୀ ଚିହ୍ନଟ କରାଗଲା ଓଡ଼ିଶାରେ। ତା ଭିତରୁ ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଭଳି ଏମିତି କିଛି ନଦୀ ଅଛି। ଏହାର କାରଣ କ'ଣ ହେଇପାରେ? ଦେଖନ୍ତୁ, ମହାନଦୀ ସର୍ବବୃହତ୍ତମ ନଦୀ ଭୁବନେଶ୍ୱର ଓଡ଼ିଶାରେ ହେଲେ ମଧ୍ୟ ବ୍ରାହ୍ମଣୀ ତାଠାରୁ ଅଧିକା ପ୍ରଦୂଷିତ। ବ୍ରାହ୍ମଣୀ ନଦୀର ସୃଷ୍ଟି ବେଦବ୍ୟାସଠାରୁ, ରାଉରକେଲା ପାଖରେ ଶଙ୍ଖ କୋଇଲ ଦୁଇଟା ନଦୀର ମିଶ୍ରଣରେ ବ୍ରାହ୍ମଣୀ ନଈ ନଈ ନାଁ ଧରିକି ସେ ଯାଉଛି। ତ ପ୍ରଥମେ ବ୍ରାହ୍ମଣୀର ନାଁ ଯେଉଁଠୁ ଆରମ୍ଭ ହେଲା ସେଇଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ରାଉରକେଲାରେ ଅନ୍ୟାନ୍ୟ ଯେଉଁ ଶିଳ୍ପ ରହିଛି ସେ ସମସ୍ତଙ୍କର ଆବର୍ଜନା ନଦୀ ଭିତରୁ ପ୍ରବେଶ କରୁଛି ଏବଂ ସେଠୁ ଅନୁଗୁଳ, ତାଲଚାର ଏମିତି ହେଇକରି ସେ ଯାଇକି ଭିତରକନିକା, କେନ୍ଦ୍ରାପଡ଼ା ଅଞ୍ଚଳରେ ପଡ଼ୁଛି। ଅନୁଗୁଳ ତାଲଚାର ଅଞ୍ଚଳରେ ଯଦିଓ ସିଧାସଳଖ ବ୍ରାହ୍ମଣୀ ନଈର ପ୍ରବେଶ ନାହିଁ, ନନ୍ଦିରା ଆଉ ଦାମଶାଳା ବୋଲି ଏମିତି କେତେ ଛୋଟ ଛୋଟ ନାଳ ନଈ ଅଛି ଯେଉଁଥିରେ କି ପ୍ରଦୂଷିତ ପଦାର୍ଥ ପ୍ରବାହିତ ହେଇକି ଯାଇକି ବ୍ରାହ୍ମଣୀରେ ମିଶୁଛି। ତାଳଚେର ସହର କଡ଼ ଦେଇକି ଯାଇଛି, ତାଳଚେର ସାର କାରଖାନା ଏବଂ ଅନୁଗୁଳ ତାଳଚେର ଅଞ୍ଚଳରେ, ବିଶେଷ ଭାବରେ ତାଳଚେର ଅଞ୍ଚଳରେ ବ୍ରାହ୍ମଣୀ ନଦୀ ଯାଇଛି। ଆପଣ ଗୋଟେ ଛୋଟିଆ ଆକ୍ଟିଭିଟି ଅଛି କ୍ରୋମ, କାରଣ ସମଗ୍ର ଭାରତ ବର୍ଷରେ ଯେତିକି କ୍ରୋମିୟମ ଧାତୁ ଅଛି ତାର 98% କେବଳ ଓଡ଼ିଶାରେ ଏବଂ ସେ ଯାଜପୁର କେଉଁଝର ଅଞ୍ଚଳରେ ଅଛି। ସେଇଠି ଯେଉଁ ଫେରୋକ୍ରୋମ ଭଳି ଏମିତି କିଛି ଅଛି ଆକ୍ଟିଭିଟି ବା ପ୍ରୋସେସିଂ ଇଣ୍ଡଷ୍ଟ୍ରି ଏବଂ ଗୋଟିଏ ମାଇନ୍ ଅଛି ଯାହାର କି ପାଣି ଏଇ ନନ୍ଦିରା ଏବଂ ବିଭିନ୍ନ ନାଳ ଦେଇକରି ଶେଷରେ ବ୍ରାହ୍ମଣୀରେ ପହଞ୍ଚିଥାଏ। ଏଠି ମୁଁ ଗୋଟେ କଥା ଜନସାଧାରଣ ଜାଣିବା ପାଇଁ କହୁଛି, କୋଇଲା ଖଣିରୁ କୋଇଲା ଯେତେବେଳେ ଉତ୍ତୋଳନ ହୁଏ ଉପରସ୍ଥ ମାଟି ଉଠିକି କୋଇଲାକୁ ଉଠାଯାଏ, କିନ୍ତୁ କ୍ରୋମ ଗୋଟେ ଧାତୁ ଯେ ଗୋଟେ ଲମ୍ବା ଭେର୍ଟିକାଲ ସ୍ଲାବରେ ଥାଏ କିନ୍ତୁ ପୁରା ରାଉଣ୍ଡରେ ତାକୁ ଖୋଳିବାକୁ ପଡ଼େ। କ୍ରୋମ ଧାତୁ ଖୋଳିବାକୁ ହେଲେ ବହୁତ ତାର ଆବର୍ଜନା, ଯେଉଁଟା ଓଭରବର୍ଡେନ ଉପରସ୍ଥ ମାଟି, ବହୁତ ଆବର୍ଜନା, ବହୁତ ତାର ୱେଷ୍ଟ ମେଟେରିଆଲ ବା ୱେଷ୍ଟ ସଏଲ ଜେନେରେଟ୍ ହୁଏ। ଏଇଭଳି ବହୁତ ଗୁଡ଼ିଏ ଆକ୍ଟିଭିଟି ଅଛି ପ୍ରତ୍ୟକ୍ଷ ଭାବେ। ମୁଖ୍ୟତଃ ଆପଣଙ୍କ କଥାରୁ ଗୋଟିଏ କଥା ବୁଝାପଡ଼ୁଛି, ଶିଳ୍ପାୟନ ଏବଂ ଖଣି, ଖଣି ଶିଳ୍ପ, ଏଇ ଦୁଇଟି ହେଉଛି ପ୍ରଦୂଷଣ, ଓଡ଼ିଶାରେ ନଦୀ ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ। ଏହି ପ୍ରସଙ୍ଗରେ ଶୀତ ପାତ୍ର ଆମେ ଆଲୋଚନା କରିବା। ଗୋଟେପଟେ ରାଜ୍ୟ ସରକାର ଶିଳ୍ପାୟନର ଆହ୍ୱାନ ଦେଉଛନ୍ତି, ଶିଳ୍ପ ଉପରେ ଗୁରୁତ୍ୱ ଦେଉଛନ୍ତି, ଶିଳ୍ପ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛନ୍ତି, ଏମଓୟୁ କରିଚାଲିଛନ୍ତି ଧଡ଼ାଧଡ଼,
କିନ୍ତୁ ସେହି ଅନୁପାତରେ ଶିଳ୍ପ ଯୋଗୁଁ ପ୍ରଦୂଷଣକୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କର ଚିନ୍ତା ଅଛି କି ସେ ଦିଗରେ ପଦକ୍ଷେପ ନେଇଛନ୍ତି କି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା କିନ୍ତୁ ଆମେ ଯିବାକୁ ଚାହିଁବୁ ନଦୀ କୂଳ ଦୁଇଟି ନଦୀ କୂଳରେ ଅଛନ୍ତି ଆମ ପ୍ରତିନିଧି ଗୋଟେ ଭୁବନେଶ୍ୱରର କୁଆଖାଇ ନଦୀ ସେଠି ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା ଏବଂ ସମ୍ବଲପୁରର ଜୀବନରେଖା କୁହାଯାଏ ମହାନଦୀ ଏବଂ ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଉଭୟଙ୍କ ପାଖକୁ ଯିବା ଏବଂ ସେଠିକାର ସ୍ଥିତି କ'ଣ ଲୋକମାନେ କ'ଣ ଅନୁଭବ କରୁଛନ୍ତି ସେମାନଙ୍କ ସହିତ କଥା ହେବା ପ୍ରଥମେ କୁଆଖାଇରୁ ଆରମ୍ଭ କରିବା ମନୋଜ ଜାଣିବାକୁ ଚାହିଁବୁ କ'ଣ କହୁଛନ୍ତି ଲୋକମାନେ ଏବଂ ବାସ୍ତବରେ ସ୍ଥିତି କ'ଣ ଦେଖନ୍ତୁ ଶକ୍ତି ଯେତେବେଳେ ଆମେ ରିପୋର୍ଟ ପ୍ରସ୍ତୁତ କରୁଥିଲୁ ସେତେବେଳେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ରିପୋର୍ଟକୁ ତନ୍ନତନ କରି ପରୀକ୍ଷା କରିଥିଲୁ ଆଉ ଆମ ତଥ୍ୟ ଆମ ସାମ୍ନାକୁ ଗୋଟେ ତଥ୍ୟ ଆସିଲା ଯେ ଓଡ଼ିଶାର ସବୁ ନଦୀ ବ୍ୟବହାର ଉପଯୋଗୀ ନୁହେଁ ସବୁ ନଦୀର ପାଣି ବ୍ୟବହାର ଉପଯୋଗୀ ନୁହେଁ ଆମେ ଲୋକଙ୍କର ମତାମତ ନେଇଥିଲୁ ଏକ୍ସପର୍ଟଙ୍କର ମତାମତ ନେଇଥିଲୁ ଯେଉଁମାନେ ଏ ନଦୀ ଆନ୍ଦୋଳନରେ ସାମିଲ ଅଛନ୍ତି ସେମାନଙ୍କର ମତାମତ ନେଇଥିଲୁ ଆଉ ସମସ୍ତଙ୍କର ଚିନ୍ତା ଥିଲା ଯେ ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ ତେବେ ଆଜି ଯେହେତୁ ଏବେ ଷ୍ଟୁଡ଼ିଓ ଆଲୋଚନା ଅଛି ସିଧାସଳଖ ଆମେ ନଦୀକୂଳ ବାସିନ୍ଦା ଏବଂ ନଦୀ ଆନ୍ଦୋଳନ ସହିତ ନଦୀ ବଞ୍ଚା ଆନ୍ଦୋଳନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଆପଣ ନଦୀକୂଳ ବାସିନ୍ଦା ହିସାବରେ କ'ଣ କହିବେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଗମ୍ଭୀର ହୋଇଛି କୁଆଖାଇ ନଈ କୁଆଖାଇ ନଦୀର ପାଣି ବର୍ତ୍ତମାନ ବେଶୀ ଖରାପ ହୋଇ ଚାଲିଛି ଆଗକୁ ସ୍ଥିତି କ'ଣ ରହିବ ଆପଣମାନେ କ'ଣ ପାଇଁ ସ୍ଥିତି ଖରାପ ହେଉଛି ନଦୀରେ ତ ପାଣି ନାହିଁ ଯେହେତୁ ଆମେ ଏ କୁଆଖାଇ ବାସିନ୍ଦା ଏଇ ନଦୀରେ ପାଣି ନଥିବା ଅଳିଆ ଆବର୍ଜନା ସମସ୍ତଙ୍କୁ କୁହନ୍ତି ନିକଟରେ ହାଇଟେକ୍ ମେଡ଼ିକାଲ ତାର ବି ଆବର୍ଜନା ଗୁଡ଼ାକ ଅତି ଖରାପ ଆବର୍ଜନା ଗୁଡ଼ାକ ଇଏ କରୁଛନ୍ତି ଆଉ ଏଠି କଳକାରଖାନା ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି ତାର ବି ସବୁ ଅପରିଷ୍କାର ଜିନିଷ ଗୁଡ଼ାକ ସବୁ ଆସି ଏଠି ବି ମିଶୁଛି ଯାହାଫଳରେ ଅଳ୍ପ ପାଣି ସତ୍ତ୍ୱେ ବି ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରୁନାହୁଁ ଆପଣ କ'ଣ କହିବେ ଏଇ ନଈକୂଳ ବାସିନ୍ଦା ଆପଣ ପୂର୍ବରୁ ନଦୀକୂଳକୁ ଦେଖୁଥିଲେ ନଈକି ଦେଖୁଥିଲେ ଗତ 10 ବର୍ଷ କି 15 ବର୍ଷ ଭିତରେ ନଦୀର ପାଣି ଖରାପ ହେଇଛି ନା ଅଧିକ ଭଲ ହେଇଛି ନିଶ୍ଚିନ୍ତ ତ ମୁଁ କହିବି ଖରାପ ହେଇଛି କାରଣ ସରକାର ଆପଣଙ୍କୁ ଦେଉଛନ୍ତି ଲାଟ୍ରିନ୍ ଶୌଚାଳୟ କରିବା ପାଇଁ ଆପଣ ଶୌଚାଳୟ ବି ଘରେ କରିଛନ୍ତି ବିଲ୍ ବି ସାଙ୍କ୍ସନ୍ ହେଲା ସବୁ କଲା ଆପଣ ଆସିକରି ଫେର୍ ବି ଶୌଚାଳୟ କରୁଛନ୍ତି ନଦୀ ପଠାରେ ଆପଣ ସେହି ପାଣି ବି ମିଶୁଛି ଦୂଷିତ ହେଉଛି ଯେମିତି ତଳ ମାନେ ଲୋକମାନେ ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ୟୁଜ୍ କରୁଛନ୍ତି ପାଣି ପାଣି ଆମର ନିତିଦିନିଆ ବ୍ୟବହାର ଇଏ ତାହେଲେ ସମସ୍ତେ ଏଥିରେ ଜ୍ୱର କାଶ ରୋଗରେ ବି ପଡ଼ୁଛନ୍ତି ଏତେ ସଚେଇଲା ପରେ ବି ସରକାର ସଚେତନ କଲା ବି ଲୋକ ବି ବୁଝିପାରୁନାହାନ୍ତି ଆଉ ଏଇ ପାଣି ସବୁ ଖରାପ ହେବାର ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଲା ଗୋଟେ ସ୍ଥିତି ହେଉଛି ଆମେ ଦେଖୁଥିଲୁ ଯେତେବେଳେ ରିପୋର୍ଟ ପ୍ରସ୍ତୁତ କରୁଥିଲୁ ଦେଖୁଥିଲୁ ଲୋକମାନେ ସିଧାସଳଖ ଆବର୍ଜନାକୁ ଆଣିକି ନଈ ପାଣିରେ ଫିଙ୍ଗୁଛନ୍ତି ସେ ପ୍ରସଙ୍ଗରେ ଆପଣଙ୍କର କ'ଣ ଅଭିଯୋଗ ହଁ ଠିକ ଇଏ ହେବ ଠିକ ଯେଉଁ ବ୍ରିଜ୍ ଉପରେ ଲୋକମାନେ ଯାଉଛନ୍ତି ଧର୍ମ କାର୍ଯ୍ୟ ଅନୁଷ୍ଠାନ ଭାବି ପାଣିରେ ନଦୀ ଉପରୁ ଥାଇକି ତଳକୁ ବି ଫୋପାଡ଼ୁଛନ୍ତି କଚଡ଼ା ଯାହାକି ଗୋଟେ ପଏଣ୍ଟ କରାଯାଉ ସେ ମ୍ୟୁନିସିପାଲିଟି ସେଥିରୁ ନେଇକି ଯିବ ଆଉ ସେ କଚଡ଼ା ଗୁଡ଼ା ଡଷ୍ଟବିନ୍ ନ ପକେଇ ସେଇ ପଏଣ୍ଟରେ ପକାନ୍ତୁ ରାସ୍ତାରେ ଯାଉଛନ୍ତି ଏନ୍ଏଚ୍ରେ ଯାଉଛନ୍ତି ଥୋଉଛନ୍ତି ଗାଡ଼ି ସାଇଡ଼୍ରେ ଆଉ ତଳକୁ ଅନେଇ ପକାଉଛନ୍ତି ତା ଭିତରେ ବି ଗାଡ଼ି ଆକ୍ସିଡେଣ୍ଟ ହେଇପାରେ ଆଉ ସେ ପୋଲ ଉପରୁ ବି ଖସି ଯାଇପାରନ୍ତି ଏଇ ନଦୀ ସାର୍ ଆପଣ ନଦୀ ବଞ୍ଚାଅ ଆନ୍ଦୋଳନ ସହିତ ଜଡ଼ିତ ଖାସ୍ କରି କୁଆଖାଇ ନଦୀର ନଦୀ ବଞ୍ଚା ପାଇଁ ଆପଣ ଉଦ୍ୟମ କରୁଛନ୍ତି ଏଇ ଯେଉଁ ସ୍ଥିତି ଉପୁଜିଛି ଆଜି ଯଦି ଆମେ ଆପଣ 20 ବର୍ଷ ତଳେ କହିବା ସେ ସ୍ଥିତି ଥିଲା ନା ନଥିଲା ଏବେ କ'ଣ ସ୍ଥିତି ହେବ ଆଗକୁ ଆପଣମାନେ କ'ଣ ଉଦ୍ବେଗ ପ୍ରକାଶ କରୁଛନ୍ତି ଭୁବନେଶ୍ୱରରେ ଉପରେ ଆଉ ତଳେ ଉପରେ କୁଆଖାଇ ନଦୀ ତଳେ ଦୟା ନଦୀ ତେଣୁ ଦୁଇଟା ଯାକ ନଦୀର ପାଣି ନିଶ୍ଚିତ ଭାବେ ଦୂଷିତ ହୋଇ ଆସିଲାଣି 10 ବର୍ଷ ତଳେ ନଦୀ କୂଳରେ କେବଳ ଗାଁମାନଙ୍କର ଲୋକମାନେ ରହୁଥିଲେ ଏବେ ଦେଖନ୍ତୁ ରାଜଧାନୀ ଯେତେ ସମ୍ପ୍ରସାରିତ ହୋଇଛି ସେ ଅନୁସାରେ ଲୋକ ସଂଖ୍ୟା ବଢ଼ିଛି ଲୋକ ସଂଖ୍ୟା ପ୍ରାୟ 2.5 ଗୁଣରୁ ଅଧିକ ହେଲାଣି କିନ୍ତୁ 2.5 ଗୁଣ ଅଧିକ ଲୋକଙ୍କର ଯେତିକି ତାଙ୍କର ଦୂଷିତ ପାଣି ୱାଟର ଟ୍ରିଟମେଣ୍ଟ ହେଇକି ଛାଡ଼ିବା କଥା ଭୁବନେଶ୍ୱର ଗୋଟେ ବି ୱେଷ୍ଟେଜ୍ ପ୍ଲାଣ୍ଟ ନାହିଁ ୱେଷ୍ଟେଜ୍ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ ଯାହାଦ୍ୱାରା କି ସେମାନେ ଡାଇରେକ୍ଟ ନଦୀକୁ ହିଁ ପାଣି ଛାଡ଼ୁଛନ୍ତି ତା ସହିତ ଯେଉଁ ଇଣ୍ଡଷ୍ଟ୍ରି ରହିଛି ଇଣ୍ଡଷ୍ଟ୍ରିରେ ଯେଉଁ ପାଣି ଅଧିକ ମାତ୍ରାରେ ବ୍ୟବହାର ହୁଏ ଯେଉଁ ପାଣି ଆସୁଛି ଇଣ୍ଡଷ୍ଟ୍ରି ପାଣି ମଧ୍ୟ ଡାଇରେକ୍ଟ ନଦୀକୁ ଆସୁଛି ଏବଂ ଲୋକଙ୍କ ବ୍ୟବହାର ପାଣି ଇଣ୍ଡଷ୍ଟ୍ରିର ପାଣି ଏବଂ ଲୋକଙ୍କର ଯେଉଁ ବ୍ୟବହାର ଯେଉଁ ୱେଷ୍ଟେଜ୍ ଜିନିଷ ଗୁଡ଼ାକ ସେ ମଧ୍ୟ ଡାଇରେକ୍ଟ ନଦୀକୁ ଫିଙ୍ଗି ଦେଉଛନ୍ତି ତା ସହିତ ଯେତେ ପୂଜା ପାଠ ଭଲ ମନ୍ଦ ଦେବାଦେବୀଙ୍କର ହେଉଛି ଲୋକଙ୍କ ଧାରଣା ଯେ ଆମେ ନଦୀରେ ଫିଙ୍ଗିଲେ ସେଇଟା ପବିତ୍ର ଯଦି ଆମେ ଡଷ୍ଟବିନ୍ରେ ପକାଉଛେ ସେଇଟା ପାପ ତେଣୁ ଗୋଟେ କଥା ହେଉଛି ଯେତେବେଳେ ହାଇକୋର୍ଟ ଆକୁ ନେଇକି ଉଦ୍ବେଗ ପ୍ରକାଶ କରିସାରିଛନ୍ତି ରାଜ୍ୟ ସରକାର ଏହି ପ୍ରସଙ୍ଗରେ ମଧ୍ୟ ଚେତାବନୀ ଦେଇସାରିଛନ୍ତି ଯେ ଉଭୟ କୁଆଖାଇ ଆଉ ଦୟା ନଦୀର ପାଣି ବ୍ୟବହାର ଉପଯୋଗୀ ନୁହଁ ସେଭଳି ସମୟରେ ନଦୀକୂଳ ବାସିନ୍ଦା ହିସାବରେ ସେମାନେ କେମିତି ବ୍ୟବହାର କରିବେ କ'ଣ ସେମାନଙ୍କ ପାଖରେ ବିକଳ୍ପ କ'ଣ ନା ଏହାଦ୍ୱାରା ଯଥେଷ୍ଟ ସଚେତନ କରାଇବାର ଆବଶ୍ୟକତା ରହିଛି ସରକାରଙ୍କ ତ ବିଭିନ୍ନ ଯୋଜନା ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ଓଡ଼ିଶାବାସୀ ସମସ୍ତେ ମଧ୍ୟ ଅନୁରୋଧ କରିବେ
যে সবু যোজনা গরিব হিতকারী একথা নিশ্চিত ভাবে সমস্ত কবে কিন্তু এ যোজনা মধ্যে কার্যকারী হওয়া আবশ্যকতা রয়েছে যে লোক সচেতন করা সহ নদী পাখ গাঁ মানকরে সবু যে গাঁ মানকরে সঙ্গ ফঙ্গ রয়েছে তাঁকু সচেতন করা সহ যেমিতি জঙ্গলকু জঙ্গল বিভাগ যোগুচি সেমিতি নদীকু পলিউশন বিভাগ বা কোনসি বিভাগ দ্বারা লোক যোগাই ইয়াকু সচেতন করাইবার অছি নচেত এমিতি সিচুয়েশন আসিব যে মানে হরিশ্চন্দ্র যোজনার সরকারঙ্কর বড়ি যাব খরচ কাহিঁকি না লোক এমিতি রোগ হব পিবার পানি সমস্যা হব এবং দেহরে দুনিয়া চর্ম রোগ হব ইয়াদ্বারা লোক অধিক মরিবে দেখুন শক্তি যাহা লোকঙ্কর মতামত আউ যেমানে নদী আন্দোলন সহ সামিল আছেন সেমানকর মতামত হেলা আগকু স্থিতি অধিক জটিল হব এইতিপাই জটিল হব যে কারণ নদীর আবর্জনার পরিমাণ দিনকু দিন বৃদ্ধি পাইবার লাগিছি মারাত্মক আবর্জনা মিশুচি তাকু ট্রিটমেন্ট করিয়া পাই ব্যবস্থা নাই সরকারি স্তরের কেবল অনুসন্ধান করা যাউচি কিন্তু তার তাকু কিভাবে ভাবে রোকা যাই পারিব সে দিকের পদক্ষেপ নাই শক্তি এক্স্যাক্টলি ধন্যবাদ মনোজ সূচনা পাই মনোজ কথা হতুলে কুয়াখাই বাসিন্দা এবং যেমন নদী সুরক্ষা পাই কাম করছেন সমাজসেবী সহ আমি যা সম্বলপুর সম্বলপুর অনেক প্রতিনিধি ত্রিবিক্রম প্রধান মহানদী কূলের অনেক ত্রিবিক্রম মহানদীর স্থিতি কোণ সম্বলপুর এবং কোণ কৌন স্থানীয় লোকে কারণ প্রদূষণ নিয়ন্ত্রণ বোর্ড ঘোষণা করে দিয়েছে মহানদীর পানি হচ্ছে সি ক্যাটাগরি ব্যবহার উপযোগী নুহে ହଁ ଶକ୍ତିଶାଳୀ ଆମେ ଅଛୁ ମହାନଦୀର ଯେଉଁ ରହିଛି ବାଲିବନ୍ଧା ଘାଟରେ ବାଲିବନ୍ଧା ଘାଟ ଏଠି ସମଲେଶ୍ୱରୀ ମନ୍ଦିର ନିକଟରେ ରହିଛି ଏବଂ ମୁଖ୍ୟତଃ ଯାହା ରିଙ୍ଗ ରୋଡ଼ରେ ଅବସ୍ଥା ଦେଖାଯାଏ ସିଧାସଳଖ ଦୃଶ୍ୟ ଆମେ ଦେଖାଇବାକୁ କହିବୁ କ୍ୟାମେରା ପର୍ସନ୍କୁ ଯେହେତୁ ମହାନଦୀର ଜଳରାଶିକୁ ଏଠାରୁ କ୍ୟାମେରାରେ ଦେଖିଲେ ନିଶ୍ଚିନ୍ତ ଭାବରେ ଯଦିଓ ଗଭୀର ନୀଳ ଜଳରାଶି ଦେଖାଯାଉଛି କିନ୍ତୁ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ଯେହେତୁ ହୀରାକୁଦ ଜଳଭଣ୍ଡାରରୁ ଯେଉଁ ପାଣି ଆସୁଛି ମୁଖ୍ୟତଃ ଏବେ ଯେହେତୁ ଗେଟ୍ ବନ୍ଦ ରହିଛି ଖାଲି କେନାଲ ଦ୍ୱାରା ଯାଉଛି ପାଣି ତେଣୁକରି ପାଣି ତ ଏପଟେ ବେଶୀ ଆସୁନାହିଁ ସିଧାସଳଖ ଯାହା ସହରର ଆବର୍ଜନା ପାଣି ସିଧାସଳଖ ପଶୁଛି ଏହି ବାଲିବନ୍ଧା ଘାଟରେ ଏବଂ ଆଉ ଗୋଟିଏ ହେଉଛି ବିନାଖଣ୍ଡି ଘାଟରେ ଦୁଇଟି ଟାଙ୍ଗଣା ନାଳା ଏବଂ ଯାହା ରହିଛି ଆମର ଦୁଇଟି ନାଳା ରହିଛି ଦୁଇଟି ନାଳାର ପାଣି ସିଧାସଳଖ ଆବର୍ଜନା ପାଣି ପଡ଼ୁଛି ମହାନଦୀରେ ଆଉ ମହାନଦୀର ପାଣି ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ ହୋଇଯାଇଛି ଯଦିଓ ଏବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସି କ୍ଲାସ୍ ବୋଲି କହୁଛି କିନ୍ତୁ ଏହା ବ୍ୟବହାର ଉପଯୋଗୀ ଜମାରୁ ନୁହେଁ କିନ୍ତୁ ଦେଖିପାରୁଥିବେ ଏବେ ବି କିଛି ଲୋକ ସେଇଠି ଘାଟରେ ଅଛନ୍ତି ଏବଂ ନିଜେ ବ୍ୟବହାର କରୁଛନ୍ତି ଗାଧୋଉଛନ୍ତି ଆଉ ଆଉ ଗୋଟିଏ କଥା ହେଉଛି ଯେହେତୁ ନଦୀ କଡ଼ରେ ଯେଉଁମାନେ ରହୁଛନ୍ତି ଏଠି ଆମେ କିଛି ସ୍ଥାନୀୟ ଲୋକଙ୍କୁ ବି ଡାକିଥିଲୁ ସେମାନେ ଉତ୍ସାହିତ ଅଛନ୍ତି ଯେ ସେ ବିଷୟରେ କିଛି ଯଦି ଆଗକୁ ପଦକ୍ଷେପ ନିଆଯାଏ ତାହେଲେ ହୁଏତ ନଦୀ ଜଳକୁ ଟିକେ ଅଧିକ ପ୍ରଦୂଷଣରୁ ରୋକାଯାଇପାରିବ ଆମ ସହିତ ସିଧାସଳଖ ଅଛନ୍ତି ପ୍ରତିକ୍ରିୟା ନେବା ଶିଶିର ବହିଦାର ଜଣେ ସମାଜସେବୀ ଯୁବ ସମାଜସେବୀ ପୂର୍ବରୁ ମହାନଦୀ ବଞ୍ଚାଅ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା ବି ସାମିଲ ହେଇଥିଲେ ମହାନଦୀ ପାଣି କେତେ ପ୍ରଦୂଷିତ କ'ଣ ସମସ୍ୟା ହେଉଛି ଦେଖନ୍ତୁ ଆଜ୍ଞା ସମ୍ବଲପୁରର ୱେଷ୍ଟେଜ୍ ପାଣି ସବୁ ମହାନଦୀରେ ମିଶୁଛି ତ ସେଥିପାଇଁ ଚର୍ମ ରୋଗ ବି ବହୁତ ହେଉଛି ଆଉ ସେଥିପାଇଁ ସିଧାସଳଖ କମିଶନର ଦାୟୀ କୁହାଯାଇପାରେ କ'ଣ ପାଇଁ ଆମକୁ ଫିଲ୍ଟରେସନ୍ କରିକି ନଦୀରେ ମିଶିବା କଥା କିନ୍ତୁ ଫିଲ୍ଟରେସନ୍ ନ କରିକି ସବୁ ୱେଷ୍ଟେଜ୍ ପାଣି ଘର ଘର ଘରମାନଙ୍କର ବି ୱେଷ୍ଟେଜ୍ ପାଣି ଡାଇରେକ୍ଟ ମହାନଦୀରେ ମିଶୁଛି ସେଥିପାଇଁ ଚର୍ମ ରୋଗ ହେଉଛି ଆଉ ଯଦି ଏଇଟା ଆଗକୁ ଦୃଷ୍ଟି ନ ଦିଆଯାଏ ତେବେ ଭବିଷ୍ୟତରେ ସମ୍ବଲପୁରରେ ବହୁତ ବଡ଼ ଅସୁବିଧା ସମ୍ମୁଖୀନ ସମ୍ବଲପୁରବାସୀ ହେବେ ବୋଲି ମୋର ଆଶା ଦେଖନ୍ତୁ ଆପଣ ଜାଣିଥିବେ ଗୋଟେ ବର୍ଷ ପୂର୍ବରୁ ମୁଖ୍ୟତଃ ସମ୍ବଲପୁର ଜିଲ୍ଲାରେ ଜଣ୍ଡିସ୍ ମହାମାରୀର ରୂପ ନେଇଥିଲା ତାପରେ ଯଦିଓ ଏବେ କିଛି ପାଇପ୍ ଯେଉଁ ଘରଗୁଡ଼ିକୁ ପାନୀୟ ଜଳ ଯୋଗାଇ ଦେଉଛି ସେ ପାଇପ୍ ଗୁଡ଼ିକୁ ପରିବର୍ତ୍ତନ କରାଯାଇଛି କିନ୍ତୁ ତଥାପି ଏବେ ମଧ୍ୟ ଆଶଙ୍କା ରହିଛି ଆଗାମୀ ଦିନରେ ମଧ୍ୟ କୌଣସି ପ୍ରକାର ଜଳବାହିତ ରୋଗ ହୋଇପାରେ କେତେ ସମସ୍ୟା ହେଉଛି ଯେହେତୁ ମହାନଦୀ ପାଣି ଅତି ସ୍ୱଚ୍ଛ ଥିଲା ଏବେ ଏମିତି ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି ବ୍ୟବହାର ବୋଲି ଦେଖୁନ୍ ଏ ପାଣି ଉପରେ ବହୁତ ଲୋକ ନିର୍ଭର କରୁଛନ୍ ଏଠି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସବୁ ମିଶିକରି ତାପରେ ନାଳା ଫାଲା ସବୁ ପାଣି ମ୍ୟୁନିସିପାଲିଟିର ପାଣି ସବୁ ମିଶିକରି ଆଗରୁ ତ ଥରେ ଜଣ୍ଡିସ୍ ହେଇସାରିଲାନ ଫିର୍ ବି ତାର୍ ପରେ ବି ସଚେତନ ନାଇଁ ହେବାର୍ ମ୍ୟୁନିସିପାଲିଟି ଆଉ ଏଥିର୍ଲାଗି ଦାୟୀଆନ୍ ଯେନ୍ଥିର୍ଲାଗି କି ବହୁତ ଲୋକ ଆଗାମୀ ଦିନରେ ବି ଏ ଜଣ୍ଡିସ୍ ଫେର୍ ଥରେ ନାଇଁ ହେବା ବୋଲିକରି କହି ନାଇଁ ହୁଏ ଫେର୍ ଥରେ ବି ହେଇପାରେ ଜଣ୍ଡିସ୍ ଯେହେତୁ ଆଗରୁ ହେଇଥିଲା ଗୋପରଞ୍ଜନ ବେହେରା ଯେହେତୁ ତାଙ୍କ ଘର ବତେମୁରା ମହାନଦୀର ତଳ ଅଂଶ ଅଞ୍ଚଳରେ ରହିଛି ସେଠୁ ସୋନପୁର ଗଲାବେଳେ ରାସ୍ତାରେ ରହିଛି ସେ ଆମ ଖବର ପାଇଲା ପରେ ଆସି ପହଞ୍ଚିଛନ୍ତି ଏବଂ ଆଜ୍ଞା ବତେମୁରାରେ ମୁଖ୍ୟତଃ ଆପଣ ମହାନଦୀ ଉପରେ ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀ ନିର୍ଭରଶୀଳ କେତେ ପ୍ରଦୂଷିତ ହେଇଛି ମହାନଦୀ ପାଣି ଆଗ ଅପେକ୍ଷା କ'ଣ ପରିବର୍ତ୍ତନ ହେଇଛି ବିଗତ ଦିନରେ ମହାନଦୀ ପାଣିକୁ ଆମେ ସ୍ୱଚ୍ଛ ପାଣି ବୋଲି ଭାବୁଥିଲୁ କିନ୍ତୁ ଆଜି ଦେଖିବାକୁ ଗଲେ ଯେ ମହାନଦୀ ପାଣିଟା ଆଉ ସ୍ୱଚ୍ଛ ନାହିଁ କାହିଁକରି ଯେହେତୁ ମହାନଗର ଅଛି ସମ୍ବଲପୁର ଯେତେ ନାଲି ପାଣି ସବୁ ପ୍ରଦୂଷଣ କରୁଛି ମହାନଦୀ ପାଣିକୁ ଆସିକରି ବିଗତ ଦିନରେ ଆମେ ତଲମୁଣ୍ଡରେ ଯେତେବେଳେ ଗାଧୋଉଛୁ ଲୋକମାନେ ବ୍ୟବହାର କରୁଛନ୍ ଏ ପାଣିଗୁଡ଼ିକ ଯାଇକି ସେ ବତେମୁରା ଚକଲି ଆପଣ ହୁମାଘାଟ ପର୍ଯ୍ୟନ୍ତ ଦୁର୍ଗନ୍ଧ ହେଉଛି କାହିଁକରି
ସେ ଜିନିଷଟା ଯେ ପାଣିର ଯେ ବ୍ୟବହାର କରୁଛନ୍ ଗାଁ ଲୋକମାନେ ସେ ପାଣିକୁ ବ୍ୟବହାର କରୁଛନ୍, ଯେହେତୁ ସେଥିରେ ଆମର ଫିଲ୍ଟ୍ରେସନ ସିଷ୍ଟମ ନାହିଁ କିଛି ନାହିଁ, ସେ ପାଣି ଯାଇକିରି ଲିପ୍ ଇରିଗେସନରେ କାମ ହେଉଛି, ତାପରେ ସେ ପାଣିଟା ଯାଇକିରି ଆପଣଙ୍କ ଗାଁ ମାନଙ୍କୁ ବି ଦିଆହେଉଛି ଷ୍ଟୋରେଜ କରିକି, କିନ୍ତୁ ଆଗାମୀ ଦିନରେ ଯେନ୍ ଯେନ୍ ରୋଗ ଯେନ୍ ରୋଗ ହେଉଛେ ସେ ରୋଗ ଗୁଡ଼ାକ ଆପଣଙ୍କ ସେ ପ୍ରକାର ଆଉ କଣ୍ଟ୍ରୋଲ ନାଇଁ କରିହୁଏ, ଯଦି ମହାନଗର ସେ ପାଣିଟାକେ ଦୂଷିତ ଜଳକୁ ଯଦି ସେଥିରେ ତାମାନେ ନ ପକାଇ ତାକେ ବାହାର କରାଯାଏ ତାହେଲେ ଆଗାମୀ ଦିନରେ ମହାନଗର ପାଣି ସୁସ୍ଥ ରହିବ ବୋଲି ଆମ ଆଶା। ଅମନଦୀପ ସାଲୁଜା ଅଛନ୍ତି, ଯେ ମୁଖ୍ୟତଃ କିଛି ଦିନ ଆଗରୁ ମହାନଦୀ ବଞ୍ଚାଅ ପାଇଁ ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଗୋଟିଏ ଦିନ ପାଇଁ କାର୍ଯ୍ୟକ୍ରମ କରାଗଲା, ତାପରେ ଦେଖାଗଲା ଏବେ ବି ମହାନଦୀ କଡ଼ ବି ଏମିତି ପ୍ରଦୂଷିତ ଏବଂ ସିଧାସଳଖ ପାଣି ପଶୁଛି, କ'ଣ କହିବେ କେତେ ସମସ୍ୟା ହେଉଛନ୍ତି ସମ୍ବଲପୁରବାସୀ? ଦେଖନ୍ତୁ, ସମ୍ବଲପୁରରେ ପ୍ଲାଷ୍ଟିକ ପୁରା ବର୍ଷେ ପହିଲେ ପୁରା ମନା ଥିଲା କି ପ୍ଲାଷ୍ଟିକ ବିଲକୁଲ ୟୁଜ୍ ନା କରାଯାଏ, ପ୍ଲାଷ୍ଟିକ ୟୁଜ୍ କଲେ ଫାଇନ୍ ହେବା, ଆଉ ସକାଳୁ ଉଠିଲେ କି ମ୍ୟୁନିସିପାଲିଟି ଗଲେ ସକାଳେ ଯାଇକି ଫାଇନ୍ ନେଉଥିଲେ ସବୁକୁ, ପ୍ଲାଷ୍ଟିକ କାଇଁ ବିକୁଛ, ତାପରେ ଦେଖାଗଲା କି ମାରାଥନ ହେଲା, ରାଲି ବହୁତ ହେଲା, ବଢ଼ିଆ ଜିନିଷଟା, ଆମେ ସ୍ୱାଗତ କରୁଛୁ, ଆମେ ନିଜେ ବି ଦୌଡ଼ିଥିଲୁ, ତାପରେ ଦେଖାଗଲା କି ଫେର ପ୍ଲାଷ୍ଟିକ ଚାଲୁଛେ, ପୁରା ପ୍ଲାଷ୍ଟିକ ଯେନ୍ ବିହା ଘର ଦେଖିଲା ଗଲେ ପ୍ଲାଷ୍ଟିକ ଗ୍ଲାସ୍ ଦେଉଛନ୍, ସୋଡ଼ାବାଲା ପ୍ଲାଷ୍ଟିକ ଦେଉଛନ୍, ଯାହାକେ ଦେଖିଲା ପ୍ଲାଷ୍ଟିକ ଯଦି ବ୍ୟବହାର ବଢ଼ିଛି ମୁଖ୍ୟତଃ। ଗୌତମ ମିଶ୍ରଙ୍କୁ ପଚାରିବା, ସିଧା ଯେତେ ପ୍ରକାର ବଡ଼ ବଡ଼ କଳକାରଖାନା ଏଠି ରହିଛି, ଏବେ କିଛି ଦିନ ପୂର୍ବରୁ ଦେଖାଯାଇଥିଲା ଯେ କଳକାରଖାନା ସିଧାସଳଖ ପାଣି ବି ପଶୁଥିବାର ଦୃଶ୍ୟ ଦେଖାଯାଇଥିଲା, କେତେ କେତେ ପ୍ରଦୂଷିତ ହୋଇସାରିଲାଣି, ଯାହାକି ଆଗାମୀ ଦିନରେ ନିହାତି ଆବଶ୍ୟକତା ରହିଛି ଜଳକୁ ଅଧିକ ସ୍ୱଚ୍ଛ ରଖିବା ପାଇଁ କାର୍ଯ୍ୟକ୍ରମ ନେବା? ଦେଖନ୍ତୁ, ପ୍ରଥମ କହିବି ମହାନଦୀ ଆମ ଓଡ଼ିଶାର ଗୋଟେ ଲାଇଫ ଲାଇନ, ଏଥିରେ ହଜାର ହଜାର ଲୋକ ମାନେ ନିଜର ମାନେ ଡେ ଟୁ ଡେ ଲାଇଫରେ ତାକୁ ବ୍ୟବହାର କରୁଛନ୍ତି, ଆଉ ଜୀବନ ଜୀବିକା ପାଇଁ ବି ମହାନଦୀ ପାଣି ଲାଗୁଛି। ଆଜି ଆଜି ଡେଟ୍ରେ ଆମ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ବହୁତ ପ୍ଲାଣ୍ଟ ଗଢ଼ି ଉଠିଲାଣି, ଆଉ ପ୍ଲାଣ୍ଟର ଯେତେ ପାଣି ସବୁ ରହୁଛି, ବର୍ଜ୍ୟବସ୍ତୁ ପାଣି ଯେତେ ରହୁଛି ସବୁ ଡାଇରେକ୍ଟଲି ଆସିକି ସେ ସବୁ ମହାନଦୀରେ ମିଶୁଛି, ସେଇଟା ମାନେ କେମିତି ତାକୁ ଫିଲ୍ଟରାଇଜେସନ୍ କରିକି ମିଶିବ ସେ ଉପରେ ଧ୍ୟାନ ଦେବା କଥା। ସେକେଣ୍ଡ କଥା କହିବି, ଆମର ଅଢ଼େଇ ବର୍ଷ ଆଗରୁ ଜଣ୍ଡିସରେ ସମ୍ବଲପୁରରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ, ତ ସେ ଟାଇମ୍ରେ ଯେତେବେଳେ ମୂର୍ତ୍ତି ଲୋକେ ମଲା ପରେ 16 କୋଟି ନା କେତେ ଆସିଥିଲା ପଇସା ପାଇପ୍ ଗୁଡ଼ା ରିପେୟାର ହେବା ପାଇଁ, କିନ୍ତୁ ସେ ପାଇପ୍ ମାନେ ସବୁ ରିପେୟାର ବି ହେଇନି ଠିକ୍ରେ। ଆଜି ବି ଆପଣ ବୁଲିକି ଦେଖନ୍ତୁ, ପାଇପ୍ ମାନେ ଫଟା ପାଇପ୍ ଅଛି, ସେଥିରେ ପାଣି ଲିକ୍ ହେଉଛି ଲୋକ। ସେଇ ମହାନଦୀ ପାଇଁ ଆଉ କ'ଣ ଆବଶ୍ୟକତା ରହିଛି, ଆମେ ଆଉ କିଛି ପ୍ରତିକ୍ରିୟା ନେବେ? ଆଜ୍ଞା, ମହାନଦୀରେ ମୁଖ୍ୟତଃ ମହାନଦୀ ଜୀବନ ରକ୍ଷା କୁହାଯାଇଥାଏ, କିନ୍ତୁ ମହାନଦୀର ଜଳ ଏବେ ବ୍ୟବହାର ଅନୁପଯୋଗୀ ହୋଇଯାଇଛି, ଯେହେତୁ ଆପଣ ଯୁବକ ହିସାବରେ କ'ଣ ନିହାତି ଆବଶ୍ୟକତା, ଜନସଚେତନତା ନିହାତି ଦରକାର, କିନ୍ତୁ ଯାହା ମ୍ୟୁନିସିପାଲିଟିର କାର୍ଯ୍ୟ ହେଉଛି ଯେ ନିହାତି ଭାବରେ ଯାହା ଆବର୍ଜନା ଜଳକୁ ବିଶୋଧିତ କରି ତାପରେ ମହାନଦୀରେ ଛାଡ଼ିବା କଥା, କିନ୍ତୁ ସିଧାସଳଖ ମହାନଦୀରେ ପଡ଼ୁଛି ଆବର୍ଜନା ପାଣି। ଆକ୍ଚୁଆଲି ଯେଉଁଟା ଆମର କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର, ମାନେ ଯେଉଁ ଫିଲ୍ଟରାଇଜେସନ୍ କରିବା କଥା, ସେଇଟା ମ୍ୟୁନିସିପାଲିଟି ଧ୍ୟାନ ଦେଉନି, ପ୍ଲସ୍ ସମ୍ବଲପୁର ସହରରେ ଦିନକୁ ଦିନ ଇଣ୍ଡଷ୍ଟ୍ରି ବଢ଼ି ଚାଲିଛି, ଆଉ ସେ ଇଣ୍ଡଷ୍ଟ୍ରି ମାନେ ବି ମାନେ ଯେଉଁ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି ତାଙ୍କେ କେଉଁ ଅନୁସାରେ କେତେ ପଲ୍ୟୁସନ୍ କେଉଁ କ୍ୱାଣ୍ଟିଟିରେ ସେମାନେ ଛାଡ଼ିବେ, ସେମାନେ ଏୟାର ପଲ୍ୟୁସନ୍ ହେଉ କି ୱାଟର ପଲ୍ୟୁସନ୍, ସେ ଜିନିଷ ପ୍ରତି ଧ୍ୟାନ ଦିଆଯାଉନି, ସେମାନେ ଡାଇରେକ୍ଟଲି ସିଧାସଳଖ ତାଙ୍କର ଯେଉଁ ଅଳିଆ ଆବର୍ଜନା ପାଣି ମହାନଦୀକୁ ଛାଡ଼ୁଛନ୍ତି, ପ୍ଲସ୍ ଟାଉନ୍ର ବି ଯେଉଁ ଡାଇରେକ୍ଟ ପାଣି ସବୁ ଆମର କେନାଲ ନାଲିର ପାଣି ସବୁ ମିଶୁଛି, ସେଥିପାଇଁ ମାନେ ବହୁତ ପ୍ରକାରର କ୍ଷତି ହେଉଛି ନଦୀର, ଆଉ ଲୋକ ବିଭିନ୍ନ ପ୍ରକାର ରୋଗରେ ବି ପଡ଼ିପାରିବାର ସମ୍ଭାବନା ରହୁଛି। ଦେଖନ୍ତୁ, ମହାନଦୀ ପାଇଁ ସବୁ ଦେଖିବେ ଏବେ କିଛି ଦିନ ପୂର୍ବରୁ ଲାଗିଛି ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ପାଣିକୁ ନେଇ ବିବାଦ ଚାଲିଛି, କିନ୍ତୁ ନା ମହାନଗର ନିଗମ ଚେତୁଛି, ନା ପ୍ରଶାସନ ଚେତୁଛନ୍ତି, ନା ସରକାର ଚେତୁଛନ୍ତି। ତ୍ରିବିକ୍ରମ, ନିଶ୍ଚିତ ରୂପେ ଯାହା ଆପଣ ଚିତ୍ର ଦେଖାଇଲେ ଏବଂ ଅତି ଗମ୍ଭୀର ଚିତ୍ର, ସମ୍ବଲପୁରରେ ମହାନଦୀ, ହୀରାକୁଦ ନଦୀବନ୍ଧ ରହିଛି ଏବଂ ତାପରେ ମହାନଦୀ ଆଗକୁ ଆସୁଛି, ତଳମୁଣ୍ଡକୁ ଆସୁଛି ଏବଂ ସେଇଠାରେ ଏତେ ଦୟନୀୟ ସ୍ଥିତି, ତ ଯେତେବେଳେ ଆସୁଛି ବାରମ୍ବାର ଧୀରେ ଧୀରେ ପ୍ରଦୂଷଣ ମିଶି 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 ଏବଂ ଶେଷରେ ସମୁଦ୍ରରେ ମିଶିଲା ବେଳକୁ ବୋଧହୁଏ ସିଏ ଆଉ ଜଳ ନୁହେଁ, ଜହର ହୋଇକି ମିଶୁଛି ସମୁଦ୍ରରେ। ଧନ୍ୟବାଦ ତ୍ରିବିକ୍ରମ। ଶୀତ ପାତ୍ର, ଆମେ ଶୁଣୁଥିଲେ ପ୍ରତିକ୍ରିୟା ଲୋକମାନଙ୍କର। ସବୁଠୁ ବଡ଼ କଥା ହେଉଛି ଯେ ଗୋଟେପଟେ ସରକାର ଦ୍ରୁତ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଉଛନ୍ତି, ଏମଓଇ ଉପରେ ଏମଓଇ ଧଡ଼ାଧଡ଼ ସାଇନ୍ କରି ଚାଲିଛନ୍ତି, ଖଣି ଉପରେ ମଧ୍ୟ ସମାନ ଭାବରେ ଗୁରୁତ୍ୱ ଦିଆଯାଉଛି, ତ ଯଦି ଏସବୁ ଯୋଗୁଁ ଆମେ ଯଦି ନିଜ ପାଇଁ ବିନାଶ ଡାକି ଆଣିବା, ଆମ ଜଳ ପ୍ରଦୂଷିତ ହେବ, ଆମ ପରିବେଶ ପ୍ରଦୂଷିତ ହେବ, ଏ ଶିଳ୍ପାୟନର ମାନେ କ'ଣ? ଏଠି ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଆପଣ କୌଣସି ପାଶ୍ଚାତ୍ୟ ଦେଶକୁ ଯାଆନ୍ତୁ, ସେଠି ଯେଉଁ ଟ୍ୟାପ୍ ୱାଟର ଆସେ ସେଇଟା ଆପଣ ସିଧାସଳଖ ପିଇପାରିବେ, କିନ୍ତୁ ଭାରତବର୍ଷରେ ସେମିତି ନୁହେଁ। ଓକେ, ତାମାନେ ଏଠି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଜଳକୁ ଯଦି ପ୍ରଦୂଷିତ ଆମେ କରିବା, ତାକୁ ପ୍ରଦୂଷଣ ମୁକ୍ତ ବି କରିପାରିବା, ସେ ଟେକ୍ନୋଲୋଜି ଅଛି, କିନ୍ତୁ ଆମେ କରିପାରୁନେ କରିପାରୁନେ ଏକ୍ଜାକ୍ଟଲି। ଜଣେ ଦର୍ଶକ ଅଛନ୍ତି ଆମ ସହିତ ଫୋନ ଲାଇନ୍ରେ, ଧର୍ମେନ୍ଦ୍ର ବାବୁ ଅଛନ୍ତି ବଲାଙ୍ଗୀରରୁ, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ସାର୍ ନମସ୍ତେ। ନମସ୍କାର, କୁହନ୍ତୁ। ଆଜ୍ଞା, ନଦୀ ହେଉଛି ସଭ୍ୟତାର ଏପରି ସ୍ଥଳ, ଆଉ ଯଦି ଓଡ଼ିଶାର
ଅନେକ ନଦୀ ପ୍ରବାହିତ ହେଉଛି, ଯାହାକି ମହାନଦୀ ହଉ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, କେଲ, ବ୍ରାହ୍ମଣୀ ବୋଲି ଯୋଉ ନଦୀ ଅଛି, ଯଦି ଯୋଉ ସଭ୍ୟତା ମାନେ ଆମେ କହୁଛୁ ନଦୀ କୂଳରେ ଯୋଉମାନେ ବସବାସ କରୁଛନ୍ତି ସେମାନେ ପ୍ରାୟ ସେଇ ନଦୀ ଜଳକୁ ହିଁ ସେମାନେ ବ୍ୟବହାର କରୁଛନ୍ତି। ଜଳ ହିଁ ଜୀବନ ସାର, ନିଶ୍ଚିତ ରୂପେ ଜଳ ହିଁ ଜୀବନ। ହଁ, ଜଳ ହିଁ ଜୀବନ ସେମାନେ ପ୍ରାୟ ବ୍ୟବହାର କରୁଛନ୍ତି। ଯଦି ଏଇ ଜଳଟା ପ୍ରଦୂଷିତ ହେବ, ସେମାନେ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଅନେକ ରୋଗ ହେବାର କାରଣ ମଧ୍ୟ ରହିଛି ଆଉ ଦେଖା ମଧ୍ୟ ଯାଉଛି। ତେଣୁ ଏଇ ଯୋଉ ରହିଲା ସେଫ୍ ରିଭର୍ସ, ମାନେ ପ୍ରଦୂଷଣ ନିୟନ୍ତ୍ରଣକୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ କରୁଛି, ଠିକ ସେ କଥା ହିଁ ଚିନ୍ତାର ବିଷୟ। ଆମେ ସେଇ ପ୍ରସଙ୍ଗରେ ହିଁ ଆଲୋଚନା କରୁଛୁ। ଆମେ ସମସ୍ତେ ଜାଣୁଛେ ଜଳ ହିଁ ଜୀବନ, ଜଳ ଆଜି ଜହର ପାଲଟୁଛି, କିନ୍ତୁ ଆମେ କ'ଣ କରୁଛେ? ଆମେ ଯଦି ନିଜ ସ୍ତରରୁ ବି ଆରମ୍ଭ କରିବା, ସରକାର ତ ନିଶ୍ଚିତ ରୂପେ କରିବେ, ସରକାରଙ୍କର ଏଇଟା ଦାୟିତ୍ୱ, ପ୍ରଥମ ଦାୟିତ୍ୱ ପ୍ରଦୂଷଣକୁ ରୋକିବା, କିନ୍ତୁ ଆମେ ନିଜ ଜୀବନଚର୍ଯ୍ୟାରେ ଆମର ପାରିପାର୍ଶ୍ୱିକ ଯେଉଁ ରହିଛି ଜଳସ୍ରୋତ ଗୁଡ଼ିକ, ତାକୁ ସୁରକ୍ଷିତ ରଖିବା ପାଇଁ କେତେଦୂର ସଚେତନ ହେଉଛେ? ପୋଖରୀଟିଏ ହେଉ, ନଈଟିଏ ହେଉ, ଜଳଧାରାଟିଏ ହେଉ, ଝରଣାଟିଏ ହେଉ, ଆମେ ତାକୁ ସ୍ୱଚ୍ଛ ରଖିବା ପାଇଁ ନିଜେ ସଚେତନ ହେଉଛେ କି? ଶୀତ ପାତ୍ର ଆପଣ କହୁଥିଲେ ବିଦେଶ କଥା ଏବଂ ଭାରତ କଥା ଆପଣ ତୁଳନା କରୁଥିଲେ, ଏଇ ଦୂଷିତ ପାଣିକୁ ବି ତାକୁ ବିଶୁଦ୍ଧ କରାଯାଇପାରିବ, କ'ଣ ସେଥିପାଇଁ ଟେକ୍ନୋଲୋଜି ରହିଛି ଏବଂ ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ସେ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି କି? ନା, ଜଳ ବିଶୋଧନ ପାଇଁ ବହୁତ ଗୁଡ଼ିଏ ଟେକ୍ନୋଲୋଜି ରହିଛି, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ତ ସବୁଠି ବସୁଛି। କଥା ହେଉଛି ଶୀତପାତ୍ର, ଆମେ କାହିଁକି ଯୋଉଟା ରହିଛି ୱେଷ୍ଟ ୱାଟର ରହିଛି ତାକୁ କାହିଁକି ନଦୀକୁ ମିଶେଇବା, ପୁଣି ତାକୁ ଆମେ ନଦୀ ଜଳକୁ ଟ୍ରିଟମେଣ୍ଟ କରିବା, ଆମେ ସେଇ ୱେଷ୍ଟ ୱାଟରକୁ କାହିଁକି ଟ୍ରିଟମେଣ୍ଟ ନ କରି ଜଳ ନଦୀରେ ନ ଛାଡ଼ିବା? ଯୋଉ କଥା ଆପଣ କହୁଛନ୍ତି, ମୁଁ ଗୋଟେ ଉଦାହରଣ ଦେବି। ଆଜ୍ଞା, ଆପଣ ରାସ୍ତାରେ ଚାଲିଲା ବେଳେ ଜଣଙ୍କ ଦେହରେ ଯଦି ଗୋଡ ବାଜିଗଲା, ଆପଣ ବିଷ୍ଣୁ କହନ୍ତି, ଗୋଡଟା ବଜେଇକି ବିଷ୍ଣୁ କହିବାର ମାନେ କିଛି ନାହିଁ। ସେଭଳି ପ୍ରଥମେ ପ୍ରଦୂଷିତ କରିବେ, ତାପରେ ପ୍ରଦୂଷଣକୁ ବିଶୁଦ୍ଧ କରିବା ପାଇଁ ଚାହିଁବେ, ତାର ମାନେ କିଛି ନାହିଁ। ବନ୍ଧୁ ଭଲ ପ୍ରଶ୍ନଟି ପଚାରିଲେ, ମାନବ ସଭ୍ୟତା ନଦୀ କୂଳରେ ଆରମ୍ଭ ହେଇଛି। ସେ ଯୋଉ ସଭ୍ୟତା କଥା କହୁଛନ୍ତି, ସେତେବେଳେ ପ୍ରାଚୀନ ସଭ୍ୟତା ଥିଲା, କିନ୍ତୁ ବର୍ତ୍ତମାନ ହେଉଛି ଶିଳ୍ପ ସଭ୍ୟତା। ସେତେବେଳେ ଆମେ ନଦୀ ଜଳ ପାଖକୁ ଯାଇକି ଜଳ ସେବନ କରୁଥିଲୁ, ବର୍ତ୍ତମାନ ଆମେ ଘରେ ବସିକି ଜଳକୁ ଘର ଭିତରକୁ ଆଣୁଛୁ, ବହୁତ ପ୍ରଭେଦ ରହିଛି। ତେବେ ପ୍ରମୁଖ କଥା ହେଉଛି, ଯେତେବେଳେ ଜଳ ଜୀବନ ବୋଲି ଆମେ କହୁଛେ, ଜଳକୁ ଯାହା କଲେ ବି ଆମେ ଶୁଦ୍ଧ ରଖିବା ଉଚିତ, କିନ୍ତୁ ଆମେ ନ୍ୟାଚୁରାଲ ଷ୍ଟ୍ରିମ୍ ଯେଉଁଟା, ନ୍ୟାଚୁରାଲ ରିଭର୍ ଯେଉଁଟା ରହିଛି ପ୍ରାକୃତିକ ଭାବରେ, ଯେଉଁ ନଦୀ ନାଳ, ଆମେ ତାକୁ ଗୋଟେ ସିୱେଜ୍ ଡ୍ରେନ୍ରେ ପରିଣତ କରିଦେଉଛୁ। ଏହାର କାରଣ ହେଉଛି, ସବୁ ସହର ବା ଜନବସତି ଅଞ୍ଚଳରୁ ଏବଂ ଶିଳ୍ପ ଅଞ୍ଚଳରୁ ଏବଂ କୃଷି ଜମିରୁ ଯେତେ ଆବର୍ଜନା ସୃଷ୍ଟି ହୁଏ, ତାକୁ ଆମେ ଅଟକାଇବା ପାଇଁ କିଛି ବ୍ୟବସ୍ଥା କରୁନାହୁଁ। ଆମେ ଆଗ ପାଣି ଭିତରେ ଛାଡ଼ିଦେଉ, ତାପରେ ତାର ଟ୍ରିଟମେଣ୍ଟ କଥା ଚିନ୍ତା କରୁ, ଯାହାକୁ ଆମେ କହୁଛେ ଏଣ୍ଡ ଅଫ୍ ଦି ପାଇପ୍ ଟ୍ରିଟମେଣ୍ଟ ନ କରିକି ସୋର୍ସ ଟ୍ରିଟମେଣ୍ଟ କରିବା ଉଚିତ। ଯୋଉଠି ସୃଷ୍ଟି ହେଉଛି ଆବର୍ଜନାଟା, ସେଇଠାରୁ ହିଁ ଯଦି ତାର କିଛି ନିରାକରଣ କରନ୍ତେ, ସେଟା ଶେଷ ପର୍ଯ୍ୟନ୍ତ ଆବର୍ଜନା ପୁରା ମିଶିକିରି ଯାଆନ୍ତା ନାହିଁ। ମୁଁ ଆସିବି ସହିତ ପାତ୍ର, ଜଣେ ଦର୍ଶକ ଆଉ ଜଣେ ଅଛନ୍ତି, ଗୁଜୁରାଟରୁ ଅଛନ୍ତି ତୋଫାନ ବାବୁ, ଆପଣଙ୍କର ମତ ରଖିପାରିବେ? ଆଜ୍ଞା, ଆଜ୍ଞା କୁହନ୍ତୁ ତୋଫାନ ବାବୁ। କଟିଗଲା ଶୀତ ପାତ୍ର। ମନୋଜ ବାବୁ ଯୋଉ ପବ୍ଲିକ ରିଆକ୍ସନ ନେଉଥିଲେ, ମୁଁ ସେଠି ଆଉ ଗୋଟେ କଥା କହିବି। ଆପଣଙ୍କର ଗଙ୍ଗୁଆ ନଦୀ ନାଳ ବିଷୟରେ ସେଠି ଆଲୋଚନା ହେଲାନି, କୁଆଖାଇ ଏବଂ ଦୟା ନଦୀ ବିଷୟରେ ଆଲୋଚନା କରୁଥିଲେ। କୁଆଖାଇରୁ ଯୋଉ ଦୟା ଗୋଟେ ବ୍ରାଞ୍ଚ ହେଇକି ଯାଇଛି, କିନ୍ତୁ ଦୟା ନଦୀରେ ସମୁଦାୟ ଭୁବନେଶ୍ୱରର ଆବର୍ଜନା ଗଙ୍ଗା ନାଳ ମାଧ୍ୟମରେ ପଶୁଛି। ଭୁବନେଶ୍ୱର ଆକ୍ଟିଭିଟି କ'ଣ, ଶିଳ୍ପାଞ୍ଚଳରେ ଶିଳ୍ପ ଅଛି, ବସ୍ତି ଅଞ୍ଚଳ ଅଛି, ଏବଂ ଯୋଉଠି ଜନବସତି ଅଛି ସବୁଠାରୁ ଅଳିଆ ଆବର୍ଜନା ଯାଉଛି। ଏଇ ଚାରିପଟେ ଯୋଉ କୃଷି ଜମି ଅଛି, ସେଥିରୁ ମଧ୍ୟ ସେଥିରେ ଯୋଉ ବ୍ୟବହାର ହୁଏ କୀଟନାଶକ ଔଷଧ ଏବଂ ଯୋଉ ସିନ୍ଥେଟିକ୍ ଫର୍ଟିଲାଇଜର, ସେଥିରୁ ମଧ୍ୟ ଯୋଉ ବଳକା ହେଇଯାଏ କୀଟନାଶକ ଔଷଧ ଉଦ୍ଭିଦ ଗ୍ରହଣ କରିବା ପରେ ଯୋଉ ଫର୍ଟିଲାଇଜର, ତାକୁ ପାଣି ଭିତରେ ଛଡ଼ାଯାଏ। ତାପରେ ଯୋଉ ପର୍ବପର୍ବାଣି ଆମେ କଥା କହୁଛୁ, କୁଆଖାଇ ଶୁଦ୍ଧ ପାତ୍ର, ଆଉ ଜଣେ ଦର୍ଶକ ଅଛନ୍ତି ନିମାପଡ଼ାରୁ ଅପର୍ତି ବାବୁ, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା,
ଅପରତି ବାବୁ କୁହନ୍ତୁ। ହଁ ସାର, ହ୍ୟାଲୋ ସାର, ନମସ୍କାର। ନମସ୍କାର, କୁହନ୍ତୁ ଆଜ୍ଞା। ଆଜ୍ଞା, ଏଇ ଯୋଉ ମହାନଦୀ, ମହାନଦୀ ହଉଛି ଆମ ଖାଲି କଟକ ଜିଲ୍ଲାର ନୁହେଁ, ଏଇଟା ହଉଛି ଆମ ଓଡ଼ିଶାର ମା, ଯୋଉଟା କି ଆମର ସମସ୍ତ ଓଡ଼ିଶାରେ ଥିବା ସମସ୍ତ ପୁରପଲ୍ଲୀ ତାର ଏଗ୍ରିକଲଚର ବା କୃଷି ଜାତୀୟ ଦ୍ରବ୍ୟ ସମସ୍ତ ତା ଉପରେ ଡିପେଣ୍ଡ କରୁଛି। ଖାଲି ମାନେ ପୁରୀ ଜିଲ୍ଲା ନୁହଁ କି କଟକ ଜିଲ୍ଲା ନୁହଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଗୋଟେ ଜିଲ୍ଲାକୁ ଇଣ୍ଡିକେଟ କରୁନି। ଠିକ କଥା, ହ୍ୟାଲୋ। ହଁ ଆଜ୍ଞା, ଠିକ କଥା। ତେଣୁ ସେଇଟାକୁ ଆମ ଭିତରେ ଆମେ ବିଜେଡି ବିଜେପି ଅମୁକ ସମୁକ ହେଇକିରି ସେଟା କିଛି କଳ ସୃଷ୍ଟି କରିକିରି ଇଏ କରିବା, ସେଇଟା ହଉଛି ଯେ ଅତି ନିନ୍ଦନୀୟ। ତେଣୁ ମୁଁ କାହାକୁ କିଛି ଇଣ୍ଡିକେଟ କରି କହୁନି। ତେଣୁ ଯେହେତୁ ଆମ ଓଡ଼ିଶାର ମା ଯେତେବେଳେ, ତେଣୁ ସେଥିପାଇଁ ସମସ୍ତଙ୍କର ତତ୍ପରତା ସେଠି ଆବଶ୍ୟକ ପଡୁଛି। ନିଶ୍ଚିତ ରୂପେ ସମସ୍ତଙ୍କର ତତ୍ପରତା ଦରକାର, ଏବଂ ତାହେଲେ ହିଁ ନଦୀକୁ ସୁରକ୍ଷିତ କରାଯାଇପାରିବ। ରାଉରକେଲାର ଆଉ ଜଣେ ଦର୍ଶକ ଅଛନ୍ତି, ସ୍ଥିତି କଣ୍ଠ ବାବୁ, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ଆଜ୍ଞା, ନମସ୍କାର। କୁହନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା। ଯୋଉ ଆମେ କିଛି କରୁନୁ ମାନେ ଯୋଉ ପାଣିର ପ୍ରଦୂଷଣକୁ କମେଇବା ପାଇଁ ଆମେ କିଛି କରୁନୁ ମାନେ ଆମେ କରୁନୁ ମାନେ କି ଆମେ ସବୁବେଳେ ସରକାରକୁ ହିଁ ଦୋଷ ଦଉଛେ ସବୁ କଥାରେ। ଆମେ ଯଦି ନିଜେ ସଚେତନ ହବା, ସରକାର କଣ କରିବେ ଆମକୁ ନେଇ ତ ସରକାର ନା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ନିଜେ ଭୁବନେଶ୍ୱର ବାସିନ୍ଦା ହିସାବରେ ଦେଖୁଛି ମଧ୍ୟ ପାଣି ଯେଉଁଭଳି ପ୍ରଦୂଷଣ ହଉଛି, ଆମେ ମନେକର ସେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବେ ଚାଲିଛି ଆମର, ତାର ମଧ୍ୟ କୌଣସି ଦାୟିତ୍ୱ ଠିକ ନାହିଁ ଯେ ରାସ୍ତା ଘର ଚିକଣ କରିଦେଉଛେ, ଇଞ୍ଚେରି ଜାଗା ଛାଡୁନେ କିନ୍ତୁ ରାସ୍ତାକୁ ନାଳ ପାଣି ଖାଉଛେ, ସେ ପାଣି କୁଆଡେ ବହୁଛି କୋଉଠି ମିଳୁଛି କିଛି ଜାଣୁନେ। ସେଥିରେ ମଧ୍ୟ ଆମର ଯୋଉ ପରିବା ଚାଷୀ କହୁଛନ୍ତି ସେଇ ଗନ୍ଧିଆ ପାଣିରେ ଧୋଇକି ମଧ୍ୟ ଆଣିକି ଦଉଛନ୍ତି, ମୁଁ ନିଜେ ଦେଖିଛି ରଙ୍ଗୁଆ ପାଣିରେ ଆଖୁବାଲା ଆଖୁ ଯେଉଁମାନେ ଦଉଛନ୍ତି ସେମାନେ ବତରେଇକି ଆମକୁ ଦେବା ପାଣି ରଖିଛି। ତ ଆମେ ନିଜେ ତ ଏସବୁ କରୁଛେ, ତ ଆମ ନିଜେ କଣ ଆକ୍ଚୁଆଲି କାହା ଜାଗାରେ ଆମେ ସୁଧାରିଲେ, କୋଉ ଜାଗାରେ ସୁଧାରିଲେ ଆମେ ଆକ୍ଚୁଆଲି ଆମର ସିଷ୍ଟମ କୁ ସୁଧାରି ପାରିବା। ଚମତ୍କାର ପ୍ରସଙ୍ଗ ଆପଣ ଉଠାଇଛନ୍ତି ଯେ ଆମେ ନିଜେ ଯେତେବେଳେ ନିଜ ହାତରେ ତାକୁ ଜଳକୁ ଜହର କରିଦେଉଛେ, ଏବଂ ଆରମ୍ଭରୁ ହିଁ ପ୍ରତ୍ୟେକ କାମରେ ଆମେ ଜଳକୁ ପ୍ରଦୂଷିତ କରିଚାଲିଛେ, ତେଣୁ ଏ ବିନାଶ ପାଇଁ ଆମେ ସମସ୍ତେ ହିଁ ଦାୟୀ, ଆମେ ଜନସାଧାରଣ ଦାୟୀ। ଆଉ ଜଣେ ଦର୍ଶକ ଅଛନ୍ତି ଜଗତସିଂହପୁର, ହିମାଂଶୁ ବାବୁ, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ହିମାଂଶୁ ବାବୁ, କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ। ଆଜ୍ଞା ମୋର ପ୍ରଶ୍ନଟି ହଉଛି, ଆମ ନଦୀ ଜଳରେ ବିଭିନ୍ନ ପ୍ରକାର ସଦଭାବ ପଡି ଯୋଉ ଗୋରୁ ଗାଈରେ ପଡି ଅପରିଷ୍କାର ହେଉଛି। ଜଗତସିଂହପୁର କହୁଥିଲି। ହଁ କୁହନ୍ତୁ। ଆଜ୍ଞା, ଯୋଉ ମଣିଷ ମାନେ ଯୋଉ ନଦୀ ଜଳକୁ ଅପରିଷ୍କାର କରୁଛନ୍ତି ଅନ୍ୟମାନଙ୍କ ପାଇଁ, ଗୋରୁ ଗାଈ ମାନଙ୍କ ପାଇଁ ପିଇବା ପାଇଁ ଅସୁବିଧା ହେଉଛି। ସିଏ କହିବାକୁ ଚାହୁଁଛନ୍ତି ଯେ ବିଭିନ୍ନ ମୃତଦେହ ବି ପକେଇ ଦେଉଛନ୍ତି, ଗୋରୁ ଗାଈଙ୍କ ମୃତଦେହ ପକେଇ ଦେଉଛନ୍ତି ନଦୀରେ, ଏସବୁ ଯୋଗୁଁ ହିଁ ମଧ୍ୟ ପ୍ରଦୂଷିତ ହେଉଛି। ଆଉ ଜଣେ ଦର୍ଶକ ଅଛନ୍ତି, ଚାନ୍ଦବାଲିରୁ ଅଛନ୍ତି ଚନ୍ଦନ ବାବୁ, ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ଆଜ୍ଞା, ନମସ୍କାର ସାର। ନମସ୍କାର, କୁହନ୍ତୁ ସାର। ଆମେ ତ ଆମର ଓଡ଼ିଶା ରାଜ୍ୟ ଗୋଟେ ଖାଉଟି ରାଜ୍ୟ, ଆଉ ଆମେ ଗରିବ ରାଜ୍ୟ ପରିଗଣିତ, ମାନେ କନଜ୍ୟୁମିଂ ଷ୍ଟେଟ ଆଉ ପୁଅର ଷ୍ଟେଟ ବୋଲି ସାରା ଦେଶରେ ଆମେ ପରିଗଣିତ। କିନ୍ତୁ ଆମେ କଣ କଣ ପାଇଁ ଆମର ନଦୀ ଗୁଡାକ ଦୂଷିତ ହେଇଯାଉଛି? ଶିଳ୍ପ କାରଖାନା ବହୁତ ଅଛି ନା କଣ? ଆମର ତ ପିଲାମାନେ ଚାକିରି ନ ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ପଳାୟନ କରୁଛନ୍ତି, ଶିଳ୍ପ କାରଖାନା କାମ କରୁଛନ୍ତି, କିନ୍ତୁ ଆମର ଯେତିକି ଅଳ୍ପ କିଛି ଯୋଉ ଅଛି ସେତିକି ଆମେ ଯଦି ଭଲ ଭାବରେ ଚିପ୍ କରିକି ନ କରି ପାଣିକି ଛାଡୁଛନ୍ତି ନଦୀକୁ, ଏଟା ଆମର ଅପାରଗତା ନୁହେଁ କଣ? ଆମ ଆମ ଜନସାଧାରଣଙ୍କ ଅପାରଗତା, ଆମ ସରକାରଙ୍କର ଏଟା ଗୋଟା ବଡ଼ ଅପାରଗତା। ନିଶ୍ଚିତ ରୂପେ ବହୁତ ବହୁତ ବଢିଆ କଥା ଆପଣ କହିଛନ୍ତି ଈଶିତ ପାତ୍ର। ଏଠି କଥା ଆସୁଛି ଯୋଉ କଥା ଜଣେ ଦର୍ଶକ ମଧ୍ୟ କହୁଥିଲେ, ଆମେ ନିଜ ବ୍ୟବହାରରେ ଯଦି ଆମେ ଜଳର ସୁରକ୍ଷା କଥା ବା ଜଳକୁ କେମିତି ପ୍ରଦୂଷଣ କରାଯାଇ ନପାରିବ, ଯୋଉଟା ଆପଣ କହୁଥିଲେ ସୋର୍ସରୁ ତାକୁ କିଭଳି ରୋକାଯାଇପାରିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ସୋର୍ସରୁ ରୋକିବା ପାଇଁ ଆମେ କଣ କଣ ପ୍ରାକ୍ଟିସ୍ କରିପାରିବା ଆମ ନିଜ ଜୀବନଚର୍ଯ୍ୟାରେ? ମୁଁ ଖୁସି ହେଉଛି ଏବଂ ଧନ୍ୟବାଦ ଦେବି ପ୍ରଶ୍ନକର୍ତ୍ତାମାନଙ୍କୁ, ସେମାନେ ସଚେତନ ନାଗରିକ। ଜଳ ପ୍ରଦୂଷଣ ପାଇଁ ଦାୟୀ କିଏ, ନିଜର ଗୋଟେ ଆତ୍ମସମୀକ୍ଷା କରିବାର ବେଳ ଆସିଛି। ସୋର୍ସ ଚେକ୍ କେମିତି ହେବ? ଆପଣ ନିଜ ଘରର ଅଳିଆ ଆବର୍ଜନା, ନିଜ ଘରର ଅଳିଆ ପାଣି ଯଦି ଆପଣ ନିଷ୍କାସନ କରିଦେଲେ ଘରୁ, ଆପଣ ଭାବିଲେ ମୁଁ ଠିକ ଅଛି, ସେ କେମିତି ହେବ? ଏ ସମୂହ ଭାବରେ ଆମେ ସମସ୍ତେ ଦାୟୀ। ତେଣୁକରି ଘରୁ ଯେଉଁ ଅଳିଆ ଆବର୍ଜନା ସୃଷ୍ଟି ହୁଏ, ସେ ଆବର୍ଜନାକୁ ଯଥେଷ୍ଟ ପରିମାଣରେ ଆମେ କମାଇବା ପାଇଁ ଚେଷ୍ଟା କରିବା, ତାକୁ ଆମେ ସୋର୍ସ ଚେକ୍ କହୁଛେ। ସେଇଟା ଇଣ୍ଡିଭିଜୁଆଲ ହାଉସେସ୍
କ୍ଷେତ୍ରରେ ମୁଁ କହୁଛି, ସେମିତି ଶିଳ୍ପ କ୍ଷେତ୍ରରେ ବା ଖଣି ଖାଦାନ କ୍ଷେତ୍ରରେ ନୀତି ନିୟମ ରହିଛି, ତାପରେ କାରିଗରୀ ଜ୍ଞାନକୌଶଳ ରହିଛି, ଟେକ୍ନୋଲୋଜି ରହିଛି, ଯେଉଁ ଶିଳ୍ପ ବା ଯେଉଁ ଖଣି ଖାଦାନରୁ ଯେଉଁ ଭଳି ଆବର୍ଜନା ବାହାରିବ ତାର ଟେକ୍ନୋଲୋଜି ରହିଛି, ଯେଉଁଥିରେ କି ସେ ଟ୍ରିଟମେଣ୍ଟ କରିପାରିବେ, ସେଇଟା ଏକଦମ କଡ଼ାକଡ଼ି ଭାବରେ ସେମାନେ ପାଳନ କରିବା କଥା ଏବଂ ତାକୁ ନିରୀକ୍ଷିବା କଥା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏବଂ ସ୍ଥାନୀୟ ପ୍ରଶାସନ, ସେଇଟା ହେଇପାରୁନି। ସେମିତି ଆଉ ଗୋଟେ କଥା, କୃଷି ଜମିରେ ଆମେ ଅତ୍ୟଧିକ କୀଟନାଶକ ଏବଂ ସିନ୍ଥେଟିକ୍ ଫର୍ଟିଲାଇଜର୍ ବ୍ୟବହାର କରିଥାଉ, ସେଇଟା ବି ଗୋଟେ ବଡ କାରଣ। ଆମର ରାଜ୍ୟ ସରକାର ଯେଉଁ ମେକାନିଜମ୍ ରହିଛି ଚାଷୀମାନଙ୍କୁ ଏଜୁକେଟ୍ କରାଇବା ଯେ କୋଉ ପ୍ରପୋର୍ସନରେ କଣ ବ୍ୟବହାର କରିବା, ସେଟା ହଉ ନାହିଁ ନିଶ୍ଚିତ ରୂପେ। ସବୁ ନଈ ନାଳକୁ ବହି ଆସୁଛି, ସେଟା ସାଂଘାତିକ ଭାବରେ ପ୍ରଦୂଷିତ କରୁଛି। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖିବାକୁ ପଡିବ, କିନ୍ତୁ ଗୋଟେ ଗମ୍ଭୀର ପ୍ରସଙ୍ଗ ଆମ ସମସ୍ତଙ୍କୁ ଚେତିବାକୁ ପଡିବ ଏବଂ ଖାସ କରି ସରକାରଙ୍କୁ ଆଗକୁ ଆସିବାକୁ ପଡିବ। ଏବେଠୁ ଯଦି ଆମେ ନ ଚେତିବା ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହବ। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁ ମୁଁ ସୀତ ପାତ୍ରଙ୍କୁ ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାର, ଏବଂ ଯେଉଁମାନେ ଦର୍ଶକ ବନ୍ଧୁ ଫୋନ୍ କରିଥିଲେ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ହେଉଛି ଏହି ଆଲୋଚନାକୁ ଏଇଠି ରଖିବା ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଏଠି ଶେଷ କରିବା। ନମସ୍କାର।